ଲେଖି ଦେଇ ପଳେଇଲା ପିଲାଟାକୁ ବୁଝିହେଲାଣି ମାଗି କଣ ଲେଖିବୁ ଯେ ୟେସ୍ ଭାଇ ये फंस गया सीएम ସେଠି କିଏ ଗୋଟେ ପିଲା ଲେଖି ଦେଇ ପଳେଇଲା କଣ ମୁଁ ପଢିଲେ ଜାଣି ରେ ଭାଇ ଚାଇନା ଭାଷା ଲେଖିଥିଲା କଣ ଜାଣି କୋଉଠି ସେଇଟା ଆମେ ଦେଖୁଆ ତାହେଲେ କୋଉଠି କୋଉଠି ଲେଖି ଲେଖି ଜି ୟୁ ଏସ୍ ୱାଇ ୟେସ୍ କିରେ जी यू एस ए वाई ग्यास रे ଗ୍ୟାସ ଲେଖା ହେଇଛି ଗ୍ୟାସ ଲେଖା ହେଇଛି ରାସ୍ତା ଯାଉ जी यू एस ए वाई गाइस Would like to take notes while I take totes of the marijuana smoke. Oh, you wanna choke? Gun smoke, gun smoke. Biggie Smoke the mayor, the rock slayer, the hooker.